ଏକ ଶେଷ ସ୍ପର୍ଶ। ମନ୍ଦ୍ର ମଧୁର ମଳୟର ସ୍ପର୍ଶ କରିଥିଲା ଯେବେ ତନୁ, ଭରି ଯାଇଥିଲା ଅପୂର୍ବ ସୁବାସ ଭୁଲି ନାହିଁ ସେଇ ଦିନ। ସୌନ୍ଦର୍ଯ୍ୟ ଦେବତା କାମଦେବ ସତେ ମାରିଲେ କି ଫୁଲ ସର, ସେ ପଞ୍ଚ ସରର କ୍ଷତରେ ଆହତ ହୃଦ ପ୍ରେମ ଜର ଜର। ଅପରୂପ ଛବି ସୌନ୍ଦର୍ଯ୍ୟର ଦେବୀ ଦେଖି ମନ ବିମୋହିତ, ଆଖିର ଚାହାଣି ଦେଲା ସତେ ହାଣି ହୃଦେ ହେଲା ପକ୍ଷାଘାତ। ନକରି ଉଛୁର କରିଲି ସଅଳ ଯାଇ ପ୍ରେମ ନିବେଦନ, ସବୁଜ ସଂକେତ ମିଳିଲା ବହନ ହେଲା ଦିଆ ନିଆ ମନ। ଚମ୍ପା କଢ଼ି ଜିଣି ତାହାରି ଆଙ୍ଗୁଳି କୋମଳ ଲହୁଣୀ ପରି, ସ୍ପର୍ଶ କଲା ଯେବେ ମୋ ହାତ ପାପୁଲି ଦେହ ଉଠିଲା ଶିହରି। ସମ୍ପର୍କ ନିବିଡ଼ ହେଲା ଦୁହିଁଙ୍କର ହେଲା ବିବାହ ବନ୍ଧନ, ସ୍ୱର୍ଗ ସୁଖ ସତେ ମିଳିଲା ଯେମିତି ହାତେ ଧରା ଦେଲା ଜହ୍ନ। ଛାଡ଼ିଗଲା ପ୍ରିୟା ଅଫେରା ରାଇଜେ ଲିଭିଗଲା ଓଠୁ ହସ, ଭୁଲି ପାରୁନି ମୁଁ ବିଚ୍ଛେଦର ସେଇ ମୋ ପ୍ରିୟାର ଶେଷ ସ୍ପର୍ଶ। ହଁ ଭୁଲି ପାରୁନି ମୁଁ ବିଚ୍ଛେଦର ସେଇ ମୋ ପ୍ରିୟାର ଶେଷ ସ୍ପର୍ଶ।